ଆଖିରେ ଅନେକ ସ୍ୱପ୍ନ। ବଡ଼ ହୋଇ ପାଠ ପଢ଼ି ଜଣେ କଲେକ୍ଟର ହେବ, ଆଉ ଜଣେ ବଡ଼ ଚାକିରି କରି ବାପା ମାଆଙ୍କ ଦୁଃଖ ଦୂର କରିବ। କିନ୍ତୁ ବିଧିର ବିଧାନ ଥିଲା କିଛି ଅଲଗା। ଦୁଇ ଭାଇ ଭଉଣୀ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ଦୁହେଁ ଦେଖିଥିବା ସ୍ୱପ୍ନ ସତ ହେବ କି ନାହିଁ ତାହା ତ ସମୟ କହିବ। ଏ ହେଉଛି ଜଗତସିଂହପୁର ଜିଲ୍ଲା ପାରାଦୀପ 18 ବାଙ୍କୀ ଅନ୍ତର୍ଗତ ଗୋପୀନାଥ କଲୋନୀ। ଏହି କଲୋନୀରେ ନିଜର ପରିବାର ସହ ବାସ କରୁଛନ୍ତି ଶିବଶଙ୍କର ନାୟକ। ପତ୍ନୀ ନିରୁପମା, ପୁଅ ସାନୁ ଓ ଝିଅ ମାମୁନିକୁ ନେଇ ତାଙ୍କର ଛୋଟ ସଂସାର। ପୁଅ ଝିଅ ଜନ୍ମ ହେବା ପରେ ଉଭୟ ବାପା ମା ବେଶ୍ ଖୁସି ଥିଲେ, ହେଲେ ତାଙ୍କର ଖୁସିର ସମୟ ବେଶୀ ଦିନ ରହିଲା ନାହିଁ। ଜନ୍ମ ହେବାର 2-3 ବର୍ଷ ପର୍ଯ୍ୟନ୍ତ ଉଭୟ ସାନୁ ଓ ମାମୁନି ସୁସ୍ଥ ଥିଲେ, ହେଲେ ଧୀରେ ଧୀରେ ଉଭୟଙ୍କ ଗୋଡ଼ ହାତ ବଙ୍କା ହେବା ସହିତ ସେମାନେ ଆଉ ଚାଲିପାରିନଥିଲେ। ଶେଷରେ ଶଯ୍ୟାଶାୟୀ ହୋଇ ବିଛଣାରେ ପଡ଼ି ରହିଲେ। ଶିବଶଙ୍କର ଜଣେ ସିକ୍ୟୁରିଟି ଗାର୍ଡ଼ ଭାବରେ କାର୍ଯ୍ୟ କରୁଛନ୍ତି। ଯେତିକି ଟଙ୍କା ମାସିକ ଦରମା ପାଆନ୍ତି ସେଥିରେ ଦୁଇ ପିଲାଙ୍କୁ କଟକ ବଡ଼ ମେଡିକାଲ, ଭୁବନେଶ୍ୱର, ବାଙ୍ଗାଲୋର ନେଇ ଡାକ୍ତରଙ୍କୁ ଦେଖାଇ ଚିକିତ୍ସା କରାଉଥିଲେ, ହେଲେ ଦୁଇ ପିଲା କେଉଁ ରୋଗରେ ପୀଡ଼ିତ ହୋଇଛନ୍ତି ଡାକ୍ତର ତାହା ଜାଣିପାରୁନାହାନ୍ତି। ଅନ୍ୟପଟେ ଜଣେ ଡାକ୍ତର କହୁଛନ୍ତି ଦୁହିଁଙ୍କୁ ଆମେରିକା ନେଇଗଲେ ସେମାନେ ଠିକ୍ ହୋଇପାରିବେ, ହେଲେ ଆମେରିକା ଯାଇ ଚିକିତ୍ସା କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଦୁଇ ପିଲାଙ୍କ ବାପା ମା। ଏମିତି ଗୋଟେ ପ୍ରାଇଭେଟରେ ଜବ୍ କରୁଛି, ସିକ୍ୟୁରିଟି ଗାର୍ଡ଼ ଅଛି, 8-10 ହଜାର ଖଣ୍ଡେ ପାଉଛି। ଆଜିକୁ ପ୍ରାୟ 2 ପିଲା ଧରି ମୁଁ ବହୁତ କଷ୍ଟରେ ଚଳେଇ ଆଇଲିଣି। ପିଲା 2 ମୋର ଭଲ ଥିଲେ, 2 ବର୍ଷ ପରେ ଏମିତି ସବୁ ହେଇଗଲେ। ହେଲା ପରେ ମୁଁ ଯିଏ ଯାହା କହିଲା ମେଠେଇ ନେ ସେଠି ନେ ବଡ଼ ବଡ଼ ହସ୍ପିଟାଲ ନେଇକି ବି ଯାଇଛି, ଯେଉଁଠୁ ଧାର ହଉ ଭଲ ମନ୍ଦ ହଉ ସବୁ କରିବି, ସବୁ ପଇସା ପତ୍ର ବାଜି ନା ଏମିତି ଅବସ୍ଥା ହେଲାଣି। ମୋ ପିଲା 2 ନେବା କୋଉଟା ଆଉ ସମ୍ଭଳ ନାହିଁ। ଆଉ ଯଦି ଗଭର୍ଣ୍ଣମେଣ୍ଟ କିଛି ଯଦି ଚାହାନ୍ତା ଆଉ ତାହେଲେ ମୋ ପୁଅ ଝିଅ 2 ଉପକୃତ ହୁଅନ୍ତେ। ପିଲା 2 ଜନ୍ମରୁ ବହୁତ ଭଲ ଥିଲେ, ଆଣ୍ଠେ ହେଲେ ପେଟେ ହେଲେ ଗୋଡ଼ ବି ପିଡ଼ୁଥିଲେ, ଠିଆ ହେଉଥିଲେ, ତାପରେ ଧୀରେ ଧୀରେ ଆଉ ଠିଆ ହେଲେନି। ମେଡ଼ିକାଲ ଯାଇଛି ଆଉ ଭଲ ହେଉନଥିବ, ଦିନକୁ ଦିନ ଝିଅଟାର ୱେଟ୍ ହେଲା ବେଳକୁ ତା ଭାଙ୍ଗି ପଡ଼ିଲାଣି, ଛାତି ପାଖରୁ ଆଉ ଭାଙ୍ଗି ଯାଉଛୁ ଅଣ୍ଟା ପାଖରୁ। ମୋ ସ୍ୱାମୀ ଅଛନ୍ତି ସିକ୍ୟୁରିଟିରେ ଚାକିରି କରିଛନ୍ତି, ହେଲେ 3 ଗଲେ 3 ନାହିଁ ଡ୍ୟୁଟି ବନ୍ଦ, ଯେହେତୁ ମୁଁ 2 ପିଲାଙ୍କର କରିପାରୁନି। ହଁ ମୁଁ କଲେକ୍ଟରଙ୍କୁ ଦେଖା କରିଛି, ଗଭର୍ଣ୍ଣର ପାଖକୁ ବି ଯାଇଥିଲି, ଆସିଥିଲେ ଅଫିସର କ୍ଲବ ମୋତେ ଛାଡ଼ୁନଥିଲେ, ମୁଁ ଜବରଦସ୍ତ ଯାଇକିରି ଦେଖା କରିକିରି ଯାହା ହଉ ଗଭର୍ଣ୍ଣର ମୋତେ ବହୁତ ସାହାଯ୍ୟ କରୁଛନ୍ତି, ଆଉ ରାଜଭବନ ବି 2 ଡକେଇଛନ୍ତି, ମୋ ପିଲାଙ୍କୁ ନେଇକି ଯାଇଛି, ମୋ ପିଲାଙ୍କୁ ଯେତିକି ସାହାଯ୍ୟ କରିବା କଥା କରିଛନ୍ତି, ମୋ ପିଲାଙ୍କ ପାଇଁ ବି ଲେଖିଦେଇଛନ୍ତି 4 ଡିସମିଲ୍ ଜାଗା ଦିଅନ୍ତୁ, ସେ ପିଲା ରହିବେ ବୋଲି ଘର ତାଙ୍କ ପାଇଁ କରିଦିଅନ୍ତୁ, ହେଲେ ମୋର ସେତିକି ବି ଏପର୍ଯ୍ୟନ୍ତ ପାଇପାରୁନି। ପ୍ରଶାସନ ପାଖରେ ଗୁହାରି କରୁଛି ମୋ ପିଲାଙ୍କ ପାଇଁ, ସେ ଘର ଜାଗା ଦେଇକି ଘର ଟିକେ ଦେଇଦେଲେ, ପିଲାଙ୍କୁ ଟିକେ ଦେଖିଲେ ପ୍ରଶାସନ ପାଖରେ ଚିରପୁର ଘର ଖଣ୍ଡେ ଦେଲେ ମୁଁ ଚିରପ୍ରକୃତ ହେବି। ଛୋଟ ବୟସରୁ ରୋଗ ଶଯ୍ୟାରେ ଥାଇ ମଧ୍ୟ ପାଠ ପଢ଼ା ଜାରି ରଖିଛନ୍ତି ଉଭୟ ସୋନୁ ଓ ମାମୁନି। ସେଜରୁ ଉଠିବାକୁ ଅକ୍ଷମ, ହେଲେ ଭଲ ପାଠ ପଢ଼ୁଛନ୍ତି ଭାଇ ଭଉଣୀ। ଦେଖନ୍ତୁ କିଭଳି କୋହଭରା କଣ୍ଠରେ ସରକାରଙ୍କ ନିକଟରେ ନିଜର ଗୁହାରି ଜଣାଉଛନ୍ତି। ଯଦି ସରକାର ସହାୟତା କରନ୍ତେ ହୁଏତ ସେମାନେ ଭଲ ହୋଇ ପାଠ ପଢ଼ି ନିଜର ସ୍ୱପ୍ନ ପୂରଣ କରିବେ ବୋଲି ଆଶା ରଖିଛନ୍ତି। ପଞ୍ଚମ ଶ୍ରେଣୀରେ ପଢୁଛି, ମୋ ଜନ୍ମରେ ଭଲ ଥିଲି, 2 ବର୍ଷ ପରେ ମୋ ଚାଲି ବୁଲି ପାରୁନି, ମୋ ଗୋଡ଼ ଫୋଡ ସବୁ ବଙ୍କା ହେଇଯାଇଛି, ମୁଁ ଚାଲିପାରୁନି, ଆଉ ପରିଶ୍ରା କାମ ତ କିଛି କରିପାରୁନି, ଆଉ ମୋ ବାପା ମା ସବୁ ନେଇକିନା ଯାଉଛନ୍ତି, ମୋତେ ପରିଶ୍ରା ସବୁ କରାଉଛନ୍ତି। ହଁ ଇଚ୍ଛା ଅଛି ମୁଁ ସ୍କୁଲ ଯାଏ ପାଠ ପଢ଼ିବି, ପିଲାମାନଙ୍କ ସାଙ୍ଗେ ଖେଳିବି, ମୋର ବହୁତ ଇଚ୍ଛା ଅଛି, ମୁଁ ଯାଇପାରୁନି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋତେ ଚଲେଇ ଦିଅ, ମୁଁ ବଡ଼ ମଣିଷ କଲେକ୍ଟର ହେବି, ବାପା ମାଙ୍କୁ ଚଳେଇବି। ମୁଁ 4th ଶ୍ରେଣୀରେ ପଢ଼ୁଛି, ମୁଁ ଚାଲିପାରିଲି, ଜନ୍ମରେ ଭଲ ଥିଲି, 2 ବର୍ଷ ପରେ ଏମିତି ହେଇଗଲି, ମୁଁ ଚାହୁଁଛି ଛୁଆମାନଙ୍କ ସାଙ୍ଗରେ ଖେଳିବି ପାଠ ପଢ଼ିବି, ହେଲେ ଚାଲିପାରିନି ବୋଲି କରିପାରୁନି, ବଡ଼ ହେଇକି ବଡ଼ ମଣିଷ ହେବି।
বাপা মাকে চলাইবে। সরকারকে অনুরোধ করছি আমাকে ভালো করে দিও। গরিব লোকঙ্ক মুহরে হস ফুটাইবা পাই সরকারঙ্কর অনেক যোজনা রয়েছে। যদি সরকার সহায়তা করতে পুও ঝিউঙ্কু আমেরিকা নিয়ে ভালো করে পারতে বলি উভয় বাপা মা আশা রাখছন্তি। কেবে সরকারি সহায়তা মিলিব আউ পিলামানে পুনি পাঠ পড়ি দেখিতিবা স্বপ্ন পূরণ করিবে তাহা দেখিবাকো বাকি রহিলা। জগৎসিংহপুর জেলা পারাদ্বীপ রু বিরাজা প্রসাদ ত্রিপাঠী, কোণার্ক নিউজ।